ବିଜୟ ମହାନ୍ତି ବିଜୟ ଭାଇ ସେ ଓଡ଼ିଆ ସିନେମା ଜଗତରେ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୁଁ ଆଜି ହରେଇ ଏତେ ବଡ଼ ଦୁଃଖ ଲାଗୁଛି। ଯେମିତି ମୋ ଘରର ଗୋଟେ ମୋ ପରିବାରର ଜଣେ ମୁରବୀ ଆଜି ମୋ ଘରୁ ଚାଲିଯାଇଛନ୍ତି, ସେମିତି ଲାଗୁଛି। କାନ୍ଦ ଲାଗୁଛି, ବହୁତ କାନ୍ଦ ଲାଗୁଛି। ମୋ ଆଖି ଅପରେସନ୍ ହେଇଛି, ମୁଁ ଟିକିଏ ତାଙ୍କ ଶେଷ ଦର୍ଶନ କରିପାରିଲିନି। ଯଦିଓ ସିଏ ହାଇଦ୍ରାବାଦରୁ ଯେବେ ଆସିଥିଲେ ମୁଁ ଯାଇକି ଦେଖା କରିଥିଲି, ତାପରେ ମୁଁ ଆଉ ଯାଇପାରିନି। ମୋ ଆଖି ଅପରେସନ୍ ହେଇଛି ଏବେ, ତେଣୁକରି ମୁଁ ଆଉ ଯାଇପାରିନି। ମୋତେ ଦୁଃଖ ଲାଗୁଛି ଯେ ମୁଁ ଶେଷ ଦର୍ଶନ ବି ଟିକିଏ କରିପାରିଲିନି। ତାଙ୍କ ପାଇଁ ଆଜି ମୁଁ ସିନେମା ଜଗତରେ ଭିଲିଏନ୍ ହେଇଛି ଏବଂ ତାଙ୍କରି ଶିକ୍ଷା, ତାଙ୍କରି ସବୁକିଛି ନେଇକି ମୁଁ ଆଜି ବଢ଼ିଛି। ତେଣୁକରି ମୋତେ ଯଦି ପଚାରୁଛନ୍ତି, ମୋର ଘରେ ମୋର ବାପା ଯେମିତି ମୋ ପାଖରୁ ଚାଲିଯାଇଛନ୍ତି, ତାଠାରୁ ବଡ଼ କଥା ମୁଁ ଆଉ କିଛି କହିପାରିବିନି। କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମା ସଦ୍ଗତି ହେଉ, ଏହା ହିଁ ମୋର ଆଶା।